ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଅଛି ତାହେଲେ ସାବଧାନ ହେଇଯାଆନ୍ତୁ, ତାହେଲେ ଆପଣଙ୍କ ଉପରେ ନଜର ରଖାଯାଉଛି। ତ କିଏ ନଜର ରଖୁଛି ଆପଣ ଭିଡ଼ିଓକୁ ଡିଟେଲ ଦେଖିଲେ ଜାଣିବେ ତୁମେ କରୁଛି। ତ ଯଦି ଫେସବୁକ୍ ଚଲାଉଛନ୍ତି ମାନେ ମୁଁ ତ କନଫର୍ମ ଯେ ଆପଣ ଫେସବୁକ୍ ନିହାତି ଚଲାଉଛୁ, ତ କିଏ ନଜର ପକାଉଛି ଆଉ ଆପଣଙ୍କର ସେ ନଜର ପକାଉଛି ଯିଏ, ତ ଆପଣଙ୍କର କି କ୍ଷତି କରିବାର, ତ ଭିଡ଼ିଓ ଦେଖିଲେ ଆପଣ ଡିଟେଲ ଜାଣିଯିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ କାହା ଉପରେ ମେନଲି ନଜର ପକାଯାଉଛି, ତ କାହିଁକି ସବୁକିଛି ଡିଟେଲ ଏ ଭିଡ଼ିଓରେ। ତ ଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା 3 କୋଟି ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ କେନ୍ଦ୍ର ସରକାରଙ୍କ ନଜର ରହିଛି। କିଛି ଏହିଭଳି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି। ସରକାର ଏହିସବୁ ଛାତ୍ରଛାତ୍ରୀମାନଙ୍କର ଫେସବୁକ୍ ଆକାଉଣ୍ଟକୁ ନଜର ପକାଉ। ତ ଏକ ଇଂରାଜୀ ଖବରକାଗଜ ରିପୋର୍ଟ ଅନୁସାରେ ବିଶ୍ୱବିଦ୍ୟାଳୟର ଭଲ କାମ ବାବଦରେ ପ୍ରସାରଣ କରିବାକୁ ଚାହୁଁଛନ୍ତି ସରକାର। ତେଣୁ ବିଶ୍ୱ ପ୍ରାୟ 3 କୋଟି ଛାତ୍ରଛାତ୍ରୀଙ୍କ ବିଶ୍ୱବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି ୟୁନିଭର୍ସିଟିରେ, ପ୍ରାୟ 3 କୋଟି ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ ନଜର ପକାଇଛି କେନ୍ଦ୍ର ସରକାର। ତ ବିଶ୍ୱବିଦ୍ୟାଳୟ ଜଣେ ଅଧ୍ୟାପକ କହିଛନ୍ତି ଯେ ତାଙ୍କର ଜଣେ ଛାତ୍ରକୁ ଅଧ୍ୟାପକ ପଦ ପାଇଁ ଚୟନ କରାଯାଇଥିଲା, ତେବେ ତାଙ୍କର ସାକ୍ଷାତକାର କରାଯିବା ପରେ ଛାତ୍ର ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଥିଲା। ଏହି ଅଧ୍ୟାପକଙ୍କ କହିବା ମୁତାବକ ସେହି ଛାତ୍ର ଜଣକ ସୋସିଆଲ ମିଡ଼ିଆରେ ସରକାର ବିରୋଧୀ ପୋଷ୍ଟ କରୁଥିଲା। ତ ରିପୋର୍ଟ ମୁତାବକ ସବୁ ଶିକ୍ଷା ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆକାଉଣ୍ଟ ବାବଦରେ ତଥ୍ୟ ମାନବ ସଂସାଧନ ମନ୍ତ୍ରାଳୟ ସହିତ ଦେଇକି ତାଙ୍କୁ ସଂଯୋଗ କରିବେ। ପାଖାପାଖି 900 ବିଶ୍ୱବିଦ୍ୟାଳୟ, 40,000 କଲେଜକୁ ଏହି ନୂଆ ଯୋଜନା ମଧ୍ୟରେ ସାମିଲ କରାଯିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତ ବହୁତ ଜଣ ଛାତ୍ରଛାତ୍ରୀ ଥିଲେ ଯେ ସେମାନେ ଦେଶ ବିରୋଧରେ ପୋଷ୍ଟ କରୁଥିଲେ ଫେସବୁକ୍ରେ, ତେଣୁ ବାଧ୍ୟ ହୋଇକି ସରକାର 3 କୋଟି ଛାତ୍ରଛାତ୍ରୀ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ପାଖାପାଖି 900 ବିଶ୍ୱବିଦ୍ୟାଳୟ ଓ 40,000 କଲେଜ ଅଣ୍ଡରରେ ଥିବା 3 କୋଟି ଛାତ୍ରଛାତ୍ରୀଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନଜର ପକାଇଛନ୍ତି କେନ୍ଦ୍ର ସରକାର। ତ ଆପଣ ତଳେ କମେଣ୍ଟ କରିବେ ଯେଉଁ ଆପଣ ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ବା ସବୁ ଛାତ୍ରଛାତ୍ରୀମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନଜର ପକାଇବା ଭୁଲ କି ଠିକ୍, ଆପଣଙ୍କ ମତାମତ ଭିଡ଼ିଓ ତଳେ ଜଣାଇବାକୁ ବିଲକୁଲ ଭୁଲିବେନି, କାରଣ ଆମର ପ୍ରାଇଭେସି। ତ କିନ୍ତୁ ନଜର ପକାଇବା ଦରକାର। ତ ଯଦି ଭିଡ଼ିଓ ଦେଖିଛି ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜେ ଘଣ୍ଟେ ବଜେଇଦେ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇଁ। ତ ମନେ ରଖନ୍ତୁ 3 କୋଟି ଛାତ୍ରଛାତ୍ରୀ, 900 ବିଶ୍ୱବିଦ୍ୟାଳୟ ଅଣ୍ଡରେ ଥିବା 40,000 କଲେଜରେ 3 କୋଟି ଛାତ୍ରଛାତ୍ରୀଙ୍କୁ ଗୋଟେ ନୂଆ ଯୋଜନା ଅନ୍ତର୍ଗତ କରାଯାଇ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନଜର ପକାଯାଇଛି। ତ ଦେଖାଯାଉ ଆମ ଉପରେ କେବେ ନଜର ପଡ଼ିବ। ତ ରହୁଛି, ଜୟ ଜଗନ୍ନାଥ।